ନମସ୍କାର, ସୁରେଖା ଫୁଡ଼ ଏକ୍ସପ୍ରେସକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଅଣ୍ଡା ମସଲା ବନେଇବା, ସେ ପୁଣି ଚୁଲିରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ବନେଇବା। ଏଠି ମୁଁ ଅଣ୍ଡାକୁ ସିଝେଇକି ଭଲ ଭାବରେ ଚୋପା ଛଡ଼େଇକି ରଖିଦେଇଥିଲି। ଏଠି ଆମେ କଡ଼େଇରେ ତେଲ ଦେବା। ତେଲରେ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ ଛିଞ୍ଚିକି ଅଣ୍ଡାକୁ ଭଲ ଭାବରେ ଭାଜିକି ଖୋଲିଦେବା। ତାପରେ ସେଇ ତେଲରେ ଆମେ ଆଳୁକୁ ମଧ୍ୟ ପକେଇକି କିଛି ଟାଇମ୍ ପାଇଁ ଭାଜିବା। ଏଇଠି ଆଳୁର କଲର୍ ଚେଞ୍ଜ ହେଲା ପରେ ଆଳୁକୁ ଆମେ ବାହାର କରିଦେବା। ସେଇଠି ଦେବା ତେଲ। ତେଲ ଗରମ ହେଲେ ସେଥିରେ ଦେବା ଜିରା। ଜିରା ଫୁଟି ଆସିଲେ ଆମେ ଦେବା ତେଜପତ୍ର ଆଉ କିଛି କାଟିକି ରଖିଥିବା ପିଆଜ। ପିଆଜକୁ ଦେଇକି ଭଲ ଭାବରେ ଭାଜିବା। ପିଆଜ ଟିକେ ଲାଲ ହେଲା ପରେ ଆମେ ସେଥିରେ ଦେବା କାଟିକି ରଖିଥିବା ଟମାଟୋ। ଟମାଟୋକୁ ଭାଜିକି ସେଥିରେ ଦେବା ସ୍ୱାଦ ଅନୁସାରେ ଲୁଣ। ଟମାଟୋରେ ଲୁଣ ଦେଲେ ଟମାଟୋଟି ଜଲ୍ଦି ସଫ୍ଟ ହୋଇଯାଏ। ତାପରେ ତାକୁ କିଛି ଟାଇମ୍ ଭାଜିଲା ପରେ ଆମେ ସେଥିରେ ଦେବା ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ। ଏଇଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେବା ଦ୍ୱାରା ତରକାରୀ ଭଲ କଲର୍ ଆସିଥାଏ। କୌଣସି କଲର୍ ୟୁଜ୍ କରିବାକୁ ପଡ଼ିନଥାଏ। ତାପରେ ସେଥିରେ ଦେବା ଅଦା ରସୁଣ ପେଷ୍ଟକୁ। ଅଦା ରସୁଣ ପେଷ୍ଟକୁ ଦେଇ କିଛି କିଛି ଟାଇମ୍ ପାଇଁ ପାଣି ଟିକେ ଦେଇକି ଭଲ ଭାବରେ କଷିବା। ଏଠି ମସଲା ଦେଖନ୍ତୁ, ଆସ୍ତେ ଆସ୍ତେ କଲର୍ ଚେଞ୍ଜ ହେଉଛି। ତାପରେ ସେଥିରେ ଦେବା ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଟିକେ ଚିକେନ୍ ମସଲା ଦେଇକି ମସଲାକୁ ଆଉ 2ରୁ 4 ମିନିଟ୍ ଭଲ ଭାବରେ କଷିବା। ତାପରେ ଏଠି ଭାଜିକି ରଖିଥିବା ଅଣ୍ଡା ଆଳୁକୁ ସେଇ ମସଲାରେ ଆଡ଼୍ କରିକି 2ରୁ 3 ମିନିଟ୍ ପାଇଁ କଷିବା। ତାପରେ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଟେଷ୍ଟି ଦେଖାଯାଉଛି ନା ନାହିଁ? ତାପରେ ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିବା ପାଣି। କିଛି ପାଣି ଦେବା। ପାଣି ଫୁଟିବା ଯାଏଁ ତାକୁ ଢଙ୍କେଇ ଦେବା। ଦେଖନ୍ତୁ, ଏଇଠି କେତେ ସୁନ୍ଦର ସେ ଫୁଟୁଛି। ତାପରେ ଆମେ ଏଇଠି ଆଡ଼୍ କରିବା କିଛି ଗରମ ମସଲା। ଆଉ ଆପଣମାନଙ୍କ ପାଖରେ ଧନିଆ ପତ୍ର ଥିଲେ ଦେବେ। ମୋ ପାଖରେ ଧନିଆ ପତ୍ର ନଥିଲାରୁ ମୁଁ ଦେଲିନି। ରହିଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆସିବି ପୁଣି ନୂଆ ଭିଡ଼ିଓ ନେଇକି।